ବ୍ରହ୍ମପୁର କମାପଲ୍ଲୀ କୋର୍ଟ ସ୍ଥିତ ଗଞ୍ଜାମ ବାର୍ ଆସୋସିଏସନର ଓକିଲମାନଙ୍କର ନମିନେସନ ପତ୍ର ଦାଖଲ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଓକିଲ ଟି ଭେଙ୍କଟରାଓ ସେକ୍ରେଟେରୀ ପଦ ପାଇଁ ନମିନେସନ ପତ୍ର ଦାଖଲ କରିଛନ୍ତି। ଏହି ଭୋଟ ଓକିଲମାନଙ୍କ ମଧ୍ୟରେ ପ୍ରତିବର୍ଷ ହୁଏ। ଆଗାମୀ ମାର୍ଚ୍ଚ ମାସ 30 ତାରିଖରେ ଭୋଟ ଗଣତି ହେବ। ଓକିଲ ଟି ଭେଙ୍କଟରାଓ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ମୁଁ ଯଦି ଜିତିଯାଏ ତାହେଲେ ମୁଁ ମୋ ଓକିଲ ଭାଇମାନଙ୍କ ସବୁ ସୁବିଧା ଅସୁବିଧା ଆଗ ବୁଝିବି। ମୁଁ ମୋ ସଂଘକୁ ପୁରା ସୁରକ୍ଷା ଦେଇ ରକ୍ଷା କରିବି। ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତ ଓକିଲମାନେ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ସାର୍ ଆପଣ ପରିଚୟଟା କହିଲେ ଟି? ମୋର ନାଁ ଆଡ଼ଭୋକେଟ୍ ଗଞ୍ଜାମ ବାର୍ ଆସୋସିଏସନ୍। ମୁଁ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ଅଛି ସେକ୍ରେଟେରୀ ପାଇଁ। ଆଉ ମୋର ସମସ୍ତ ଭାଇ ଭଉଣୀମାନେ ମୋ ସାଥିରେ ଅଛନ୍ତି। ଆମ ସିନିୟର୍ସ ଆଉ ଯେଉଁମାନେ ମୋର ଗୁରୁ ସେମାନେ ମଧ୍ୟ ମୋ ସାଥିରେ ଅଛନ୍ତି। ଆଉ ମୁଁ ବାର୍ର ଡେଭଲପମେଣ୍ଟ ଆଉ ସମସ୍ତଙ୍କ ଓକିଲମାନଙ୍କର ଉନ୍ନତି ପାଇଁ ଯେଉଁ ଭଲ କାମ ଯେଉଁଟା ହେଇପାରିବ ଆମ ଦ୍ୱାରା ସେଇଟା ମୁଁ କରିବା ପାଇଁ ଚେଷ୍ଟା କରିବି। ଇଲେକ୍ସନ୍ କେବେ ଅଛି? ମୋ ଇଲେକ୍ସନ୍ ଆମର 30 ତାରିଖରେ ଅଛି, ପ୍ରତିଦ୍ୱନ୍ଦ୍ୱୀ ଅଛି। ସେଦିନ ଆମର ରିଜଲ୍ଟ ଜଣାପଡ଼ିବ। ଆପଣ ବାର୍ ଆସୋସିଏସନ୍ର ଆପଣ ବାର୍ ଆସୋସିଏସନ୍ର ପ୍ରତି ମେମ୍ବରକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମୁଁ ବାର୍ ଆସୋସିଏସନ୍ ଏତିକି ବାର୍ତ୍ତା ଦେବା ପାଇଁ ଇଏ କରୁଛି ଯେ ମୁଁ ଯଦି ସେକ୍ରେଟେରୀ ହୁଏ ତାହେଲେ ଆମର ପ୍ରଥମ ମୋର ଓକିଲମାନଙ୍କର ଭଲମନ୍ଦ ଚିନ୍ତା କରିବି। ତାପରେ ଯାଇ ଆମର ବାର୍ ଆସୋସିଏସନ୍ ସେଟଲ୍ କରିବାଟା କେମିତି କ'ଣ କରିବାଟା ସମସ୍ତଙ୍କୁ ନେଇ ଆମର ସିନିୟର୍ ଗୁରୁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନେଇକି ଆମେ ଭଲ ମନ୍ଦ ବିଷୟ ନେଇକି ଚିନ୍ତା କରିକି ସେଟା ହେଉଛି ମୋର। ଓକେ, ଧନ୍ୟବାଦ ସାର୍। ସାର୍ ଆପଣ ପରିଚୟଟା ଟିକେ କହିଲେ। ଆଡ଼ଭୋକେଟ୍ କପିଲ ପଟ୍ଟନାୟକ। ଆଜି ବାର୍ ଆସୋସିଏସନ୍ର ଇଲେକ୍ସନ୍ ପାଇଁ ହେଲି ନମିନେସନ୍ ପ୍ରକ୍ରିୟା ଆରମ୍ଭ ହେଲା। କ'ଣ ଆ ଉପରେ ଆପଣଙ୍କର ମତାମତ? ଏଇଟା ପ୍ରତ୍ୟେକ ବର୍ଷ ଆମର ଗୋଟେ ଉତ୍ସବ। ଏ ଉତ୍ସବରେ ଆମେ ଆମର ନେତାମାନଙ୍କୁ ବାଛିଥାଉ ଇଲେକ୍ସନ୍ ଜରିଆରେ। ଆଉ ଯେଉଁମାନେ କଣ୍ଟେଷ୍ଟ କରନ୍ତି ସେମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ କଣ୍ଟେଷ୍ଟ କରନ୍ତି। ଆଉ ଯେଉଁମାନେ ଜିତନ୍ତି ସେମାନେ ବର୍ଷଟି ପର୍ଯ୍ୟନ୍ତ ବାର୍ର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକରି ଭଲ ମନ୍ଦ କାମ କରନ୍ତି। ଆଉ ଆଜିକା ଦିନରେ ବାର୍ କାଉନସିଲ୍ର ତତ୍ତ୍ୱାବଧାନରେ ଏଇ ଇଲେକ୍ସନ୍ଟା ସଂଗଠିତ ହେଉଛି। ଇଲେକ୍ସନ୍ କମିଶନର ଆମର ଜେନେରାଲ୍ ବଡ଼ି ଆପଏଣ୍ଟ କରୁଛନ୍ତି। ଆଉ ଯେଉଁ ଉତ୍ସାହ ଉଦ୍ଦୀପନା ମୁଁ ଦେଖିବାକୁ ପାଉଛି ଏହା ଆମର ଗଞ୍ଜାମ ବାର୍ ପ୍ରତି ଏକ ଶୁଭ ସଂକେତ ହେଉଛି। ଧନ୍ୟବାଦ।